ଆଜି ମହାଳୟା ଶ୍ରାଦ୍ଧ। ରାଜ୍ୟର ବିଭିନ୍ନ ସ୍ଥାନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଲୋକେ। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ବନ୍ଦ ଥିବାରୁ ପିଣ୍ଡଦାନ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଶ୍ରୀକ୍ଷେତ୍ରରେ ମଧ୍ୟ ବିଭିନ୍ନ ପୁଷ୍କରିଣୀରେ ପିଣ୍ଡଦାନ କରିଛନ୍ତି ଲୋକେ। ଏଇ ଯେଉଁ କରୋନା ପାଇଁ ଏଇଟା ପିତୃପୁରୁଷ ଲୋକମାନେ କରୋନା ହେଲେ ବି ଶ୍ରାଦ୍ଧ ଦେଇପାରିବେ। ଧର ଯେଉଁମାନେ ଏ ତିଥିରେ ନ ଦେଇପାରିଲେ ଆଶ୍ୱିନ ମାସ ଅମାବାସ୍ୟା ଶ୍ରାଦ୍ଧ ଦେବେ। ଏଇଭଳିଆ 15 ଦିନ ଯାକ ପିତୃପୁରୁଷଙ୍କର ପାଣି ଦିଆହେଇପାରିବ। ପୂର୍ବପୁରୁଷରେ ଏଇଟା ଅଛି, ପିତୃଲୋକଙ୍କୁ ପାଣି ଦେଲେ ପିତୃଲୋକ ସନ୍ତୋଷ ରହିବ ଏବଂ ତାଙ୍କ ବିଚାରରୁ ଆମର ସବୁ କାମ ଏବଂ ଯେଉଁ କାମ ସଫଳ ହେବ ଏବଂ ପିତୃଲୋକଙ୍କ ଦୟାରେ ସବୁ ଆମେ ଉନ୍ନତି କରିପାରିବା। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଏହି ପବିତ୍ର ମହାଳୟା ଅମାବାସ୍ୟାରେ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହ ପ୍ରପିତାମହ ମାତୃପିତାମହି ପ୍ରପିତାମହି ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଆଦିଙ୍କୁ ଆଜି ତର୍ପଣ ବସୁଦେବ ଏବଂ ପିଣ୍ଡଶ୍ରାଦ୍ଧ ଦ୍ୱାରା ତୃପ୍ତି କରିଥାନ୍ତି। ଆବାହନ କାଳ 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 ଯୁଗ ଯୁଗ ଧରି ଏହି ଆଶୂନ୍ୟ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିବସ ହିଁ ଏ ଭାରତୀୟ ସଂସ୍କୃତିର ଆର୍ଯ୍ୟାବର୍ତ୍ତର ଏହି ପକ୍ଷକୁ ଏହା ଏହି 15 ଦିନକୁ ଏହି ପିତୃପକ୍ଷ ବୋଲି କୁହାଯାଏ। ଏବଂ ଏହି ସମୟରେ ହିଁ ପିତୃଆଳୟ ତ୍ୟାଗ କରି ପିତୃଲୋକମାନେ ପୁତ୍ରାଳୟ ପ୍ରତି ଆସକ୍ତି ହୋଇ ଆସିଥାନ୍ତି। ସେପଟେ ମହାଳୟା ତିଥିରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଆଜି। ହେଲେ କରୋନା ଯୋଗୁଁ ମାଙ୍କ ପ୍ରତ୍ୟକ୍ଷ ଦର୍ଶନ ଉପରେ କଟକଣା ଲାଗିଛି, ଫଳରେ ଚଳିତ ଥର ଅନ୍ଲାଇନ୍ ଦର୍ଶନ ବ୍ୟବସ୍ଥା ହୋଇଛି। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଫିସିଆଲ ଫେସବୁକ୍ ପେଜ୍ରେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ଭୋରୁ ମନ୍ଦିର ପୂଜକ ମାଙ୍କୁ ସ୍ନାନ କରାଇ ଧଳା ବା ଶ୍ୱେତ ବସ୍ତ୍ର ପରିଧାନ କରାଇଥିଲେ। ବର୍ଷ ତମାମ ମା ସିନ୍ଦୁର ମୁଖେ ଶୋଭା ପାଆନ୍ତି। ଏଥର ମାଙ୍କ ଧବଳମୁଖୀ ବେଶ ପାଇଁ ସୁଦୂର ବାରଣାସୀରୁ ଶ୍ୱେତ ବସ୍ତ୍ର ଅଣାଯାଇଛି। ମହାଳୟା ତିଥିରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଏହି ବେଶକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଶୁଭ୍ରଭେଷିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆମେ ଯେହେତୁ ଭକ୍ତମାନଙ୍କର ସିଧାସଳଖ ଦର୍ଶନ ହୋଇପାରୁନାହିଁ, ସେଥିପାଇଁ ଡିଜିଟାଲ ପ୍ଲାଟଫର୍ମ ସମଲେଶ୍ୱରୀ ଟେମ୍ପଲ ଟ୍ରଷ୍ଟ ବୋର୍ଡ ଫେସବୁକ୍ ପେଜ୍ରେ ଆମେ ମାଆଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ଉପଲବ୍ଧ କରୁଛୁ। ମା ଯେଉଁ ଶୁଭ୍ରଭେଷିନୀ ବେଶରେ ରହିବେ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା, ଶୁଭ୍ର ରଙ୍ଗର କପଡ଼ାର ଯେଉଁ ଶାଢ଼ୀର ବ୍ୟବସ୍ଥା ହୋଇଛି ସେଇଟା ସୁଦୂର ବନାରସରୁ ମଗାଯାଇଛି ଏବଂ ମା ସେହି ବସ୍ତ୍ର ପରିଧାନ କରିକି ଭକ୍ତମାନଙ୍କୁ ଦର୍ଶନ ଦେବେ। ସଂସ୍କୃତି ମହିମା ପ୍ରଚାର ସମିତି ଆଡ଼ୁ ମାନେ ବିଚାର କରିବା ଲାଗେ କି ସମସ୍ତେ ଯେତିକି ସେବକ ଅଛନ୍ ସମସ୍ତେ ଧୋପଟା ପିନ୍ଧିବେ ତ ବହୁତ ସୁନ୍ଦର ଦେଖିବା। ଆଟା ସତ କଥା, ଯେହେତୁ ମାଆଙ୍କୁ ଆମେ ଧୂପ କରୁଛୁ ଆଉ ଧୂପଟା ପିନ୍ଧୁଛୁ ତ ଆମେ ଯଦି ତାଙ୍କର ପୂଜାରୀମାନେ ଯଦି ଦୋସା ପିନ୍ଧି ଗୋଟେ ଅସୁନ୍ଦର ଦେଖୁଥିଲା, ଏ ବର୍ଷଟା ଲାଗୁ କରା ହେଇଛି କି ସବୁ ଧୂପଟା ପିନ୍ଧି ପୂଜାପାଠ କରମୁ ବୋଲିକି ଆଉ ବହୁତ ସୁନ୍ଦର ଦେଖିବା। ସେ ପୂଜାରୀମାନେ ଖୁସି ହେଉଛୁ ଆଉ ଆଗେ ହେନ୍ତା ଚାଲବା ବୋଲି ମୁଇଁ ଭାବୁଛେ। କରୋନା କଟକଣା ଭିତରେ ମହାଳୟା ଶ୍ରାଦ୍ଧ ପାଳିଛନ୍ତି ଲୋକେ। ସମଲେଶ୍ୱରୀ ମାଙ୍କ ଧବଳମୁଖୀ ବେଶ 2.5 ଦିନ ପର୍ଯ୍ୟନ୍ତ ରହିବ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସମ୍ବଲପୁରରୁ ଭିଡିଓ ଜର୍ନାଲିଷ୍ଟ ରୋହିତ ସିଂଙ୍କ ସହ ମଳଭୂମିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।